ବିଦ୍ୟୁତ କର୍ମଚାରୀଙ୍କ ସାମୂହିକ ଆତ୍ମାହୁତି ଦେବା ଚେତାବନୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଏନ୍ଜେନ୍ କର୍ମଚାରୀଙ୍କ ଦ୍ୱାରା ଧାରଣା। ବିଗତ 8 ବର୍ଷ ଧରି ଏନ୍ଜେନ୍ ବିଦ୍ୟୁତ କମ୍ପାନୀ ସହ କାମ କରି ଆସୁଥିଲେ। ଖରା ବର୍ଷା, ଦିନ ରାତି ବିପଦଜନକ ଭାବେ କର୍ମଚାରୀମାନେ ବିଦ୍ୟୁତ ସେବା ଯୋଗାଇଥିଲେ। କିନ୍ତୁ ଏବର୍ଷ ଏନ୍ଜେନ୍ କମ୍ପାନୀ ବଦଳିଯିବା ଯୋଗୁଁ ଟାଟା ପାୱାର କମ୍ପାନୀରେ ନିଯୁକ୍ତି ନ ମିଳିବାରୁ ବାରମ୍ବାର ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଓ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କୁ ଦାବିପତ୍ର ଦେଇଥିଲେ। ଗତ 23 ତାରିଖରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଟାଟା ପାୱାର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା ଟାଟା ପାୱାର କମ୍ପାନୀ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛି। ଏହାକୁ ଏନ୍ଜେନ୍ କର୍ମଚାରୀ ଆଉ ସହି ନପାରି ପାଲଲହଡ଼ା ଟାଟା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବିଭିନ୍ନ ନାରା ମାଧ୍ୟମରେ ଟାଟା କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଟାଟା କମ୍ପାନୀର କର୍ମଚାରୀମାନେ ଲାଞ୍ଚ ନେଇ ବାହାର ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଇଥିବାରୁ ଘୋର ନିନ୍ଦା କରିବା ସହିତ ବଳକା ଥିବା ଅସ୍ଥାୟୀ ବିଦ୍ୟୁତ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆ ନଗଲେ ଆଗାମୀ ଦିନରେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।